ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ଆଠଗଡ଼ ନୁହେଁ କାଠଗଡ଼। ଅନେକ ଦିନ ତଳେ ଓଡ଼ିଶାରେ ଅନେକ ରାଜାଙ୍କର ରାଜୁତି ଥିଲା। ନାନା ପାଠ ପାଣ୍ଡିତ୍ୟ ଜାଣିଥିବା ଅନେକ ବିଜ୍ଞ ଗୁଣୀଜନ ଏବଂ କବିମାନଙ୍କୁ ରାଜାମାନେ ନିଜ ଉଆସରେ ବା ନିଜ ରାଜଦରବାରରେ ସ୍ଥାନ ଦଉଥିଲେ ଏବଂ ତାଙ୍କୁ ସମ୍ମାନରେ ମଧ୍ୟ କୌଣସି ପ୍ରକାର ଊଣା କରୁନଥିଲେ। ଠିକ ସେହିପରି ଉତ୍କଳ ଘଣ୍ଟ କବି ଯଦୁମଣି ନୟାଗଡ଼ ରଜାଙ୍କର ରାଜ ଦରବାରରେ ଥିଲେ ଏବଂ ଅନେକ ରଜାଙ୍କର ନିମନ୍ତ୍ରଣ ରକ୍ଷା କରି ବିଭିନ୍ନ ରାଜ୍ୟକୁ ଭ୍ରମଣରେ ଯାଆନ୍ତି ଏବଂ ସମ୍ମାନ ବି ପାଆନ୍ତି। ଆଠଗଡ଼ ରଜାଙ୍କର ଡାକରାରେ ଯଦୁମଣି ଅନେକ ଥର ଆଠଗଡ଼କୁ ଯାଇଛନ୍ତି। ଆସ୍ତେ ଆସ୍ତେ ବୟସ ବଢିଗଲା, ଯଦୁମଣି ଆଉ ଆଠଗଡ଼ ଯିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ, ନୟାଗଡ଼ ହିଁ ରହିଗଲେ। ନୟାଗଡ଼ ରଜାଙ୍କ ପାଖକୁ ନଇଁ ନଇଁ ମାନେ ବୃଦ୍ଧ ଅବସ୍ଥାରେ ଯେମିତି ସିଏ ରାଜଦରବାରକୁ ଗଲେ, ରଜା ତାଙ୍କୁ ଦେଖି ଦୁଃଖ ପ୍ରକାଶ କରିବା ସତ୍ତ୍ୱେ ପଚାରିଲେ, ଯଦୁମଣି ଆଉ ଆଠଗଡ଼ ଆଡେ କେବେ ଯିବା ହବ? ଯଦୁମଣି ଉତ୍ତର ଦେଲେ, ରାଜନ, ମତେ ତ କାଠଗଡ଼ ଲୋଡା ହେଲାଣି, ଓ ଆଠଗଡ଼ କାହିଁକି ଯିବି? ରାଜା ନିଜର ଭୁଲକୁ ବୁଝିପାରିଲେ ଏବଂ ଭାବିଲେ ମଣିଷ ଯେତେ ମନର ଇଚ୍ଛା କଲେ ବି ବୟସ ଆଗରେ, ସମୟ ଆଗରେ ହାର ମାନେ। ଦିନ ଆସିବ କବି ଯଦୁମଣି ଆମ ସମସ୍ତଙ୍କୁ ଛାଡି ଚାଲିଯିବେ, କାଠଗଡ଼ ଲଦା ହେଇ ତାଙ୍କୁ ଶ୍ମଶାନକୁ ନିଆଯିବ। ଯଦୁମଣିକୁ ଦେଖି ସେ କୋଳାଇ ପକାଇଲେ ଏବଂ ସମସ୍ତଙ୍କ ଦୁହିଁଙ୍କ ଆଖିରୁ ଲୁହର ଧାର ନିଗାଡିଗଲା ବା ବାହାରିଗଲା। ଉତ୍କଳ ଘଣ୍ଟ କବି ଯଦୁମଣିଙ୍କର ଜନ୍ମ ଜୟନ୍ତୀ ଏଇ ମାସ ଜାନୁଆରୀ ମାସ 8 ତାରିଖରେ ହବାକୁ ଯାଉଛି। ଆପଣ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେଇଦିନ ଆମେ କବିଙ୍କ ପାଖରେ, କବିଙ୍କର ଅମ୍ଳାନ କୀର୍ତ୍ତି ପାଖରେ ନିଜ ମୁଣ୍ଡକୁ ନୁଆଇଁ ତାଙ୍କୁ ପ୍ରଣାମ କରିବା, ଶ୍ରଦ୍ଧାଞ୍ଜଳି ଦେବା। ମୁଁ ମଧ୍ୟ ସେଇଦିନ ଏକ ନୂଆ ରହସ୍ୟକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ରହୁଛି ସେ ଯାଏ, ଧନ୍ୟବାଦ।